ଉପରେ ଆରମ୍ଭ ହୋଇଥିବା ସଂରକ୍ଷଣ ଆନ୍ଦୋଳନ ଦେଶରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ନିଜ ଦେଶ ଛାଡି ଭାରତ ଆସିବା ପରେ ଭାରତ ଉପରେ ମଧ୍ୟ ବହୁତ ପ୍ରଭାବ ପକାଇବ ବୋଲି ଆଶଙ୍କା ରହିଛି। ଆଉ ଏହାରି ମଧ୍ୟରେ ବାଂଲାଦେଶ ସୁପ୍ରିମ କୋର୍ଟ ବାର ଆସୋସିଏସନ ସଭାପତି ଏମ୍ ମେହବୁବୁଦ୍ଦିନ ଖୋକନ ଶେଖ ହସିନାଙ୍କୁ ଗିରଫ ପାଇଁ ଦାବି କରିଛନ୍ତି। ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବଂ ତାଙ୍କ ଭଉଣୀ ଶେଖ ରେହାନାଙ୍କୁ ଗିରଫ କରି ବାଂଲାଦେଶକୁ ପଠାଇବା ପାଇଁ ଭାରତକୁ ନିବେଦନ କରିଛନ୍ତି। ଏମ୍ ମେହବୁବୁଦ୍ଦିନ ଖୋକନ ଏକ ବିବୃତ୍ତିରେ କହିଛନ୍ତି ଯେ ଆମେ ଭାରତର ଲୋକଙ୍କ ସହ ଭଲ ସମ୍ପର୍କ ବଜାୟ ରଖିବାକୁ ଚାହୁଁଛୁ। ଦୟାକରି ଶେଖ ହସିନା ଏବଂ ଶେଖ ରେହାନାଙ୍କୁ ଗିରଫ କରି ବାଂଲାଦେଶକୁ ପଠାନ୍ତୁ। ବାଂଲାଦେଶରେ ଶେଖ ହସିନା ଅନେକ ଲୋକଙ୍କୁ ହତ୍ୟା କରିଛନ୍ତି, ସେ ଜଣେ ହତ୍ୟାକାରୀ। ତେବେ ଖୋକନ ଖାଲେଦା ଝିଆଙ୍କ ପାର୍ଟି ବିଏନ୍ପିର ଯୁଗ୍ମ ସଚିବ ଅଟନ୍ତି। ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ନ କରିବାକୁ ସେ ଅଧିକାରୀମାନଙ୍କୁ ଅନୁରୋଧ କରିଛନ୍ତି। ସେ ଆହୁରି ମଧ୍ୟ ବାଂଲାଦେଶର ନ୍ୟାୟିକ ଏବଂ ଆଇନର ବ୍ୟବସ୍ଥାର ପରିଷ୍କାର ପରିଚ୍ଛନ୍ନତା ପାଇଁ ଆହ୍ୱାନ ଦେଇଛନ୍ତି। ତେବେ ରାଜନୈତିକ ପକ୍ଷପାତିତା ଏବଂ ଦୁର୍ନୀତି ଅଭିଯୋଗରେ ସୁପ୍ରିମକୋର୍ଟର ବିଚାରପତିଙ୍କ ଇସ୍ତଫା ଦାବି କରିଛନ୍ତି। ରାଜନୈତିକ ବନ୍ଦୀମାନଙ୍କୁ ତୁରନ୍ତ ମୁକ୍ତ କରିବାକୁ ଖୋକନ ମଧ୍ୟ ଓକିଲାତି କରିଥିଲେ। ତେବେ ବିଭିନ୍ନ ଦୁର୍ନୀତି ମାମଲାରେ 17 ବର୍ଷ ଜେଲ୍ ଦଣ୍ଡ ଭୋଗିଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କୁ ମଙ୍ଗଳବାର ଦିନ ମୁକ୍ତ କରାଯାଇଛି। ବ୍ୟୁରୋ ରିପୋର୍ଟ ଦିନଲିପି ଲାଇଭ। दिनलिपि लाइव को एबे ही लाइक शेयर सब्सक्राइब करूँ।